ଓଲିଉଡ଼ର ଆଲବମ କୁଇନ୍ ମିଥିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମିଥିଙ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତାହେଲେ ମା ହୋଇଯାଇଛନ୍ତି ମିଠି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିର ଓଡ଼ିଆ ଆଲବମ୍ କୁଇନ୍ ମିଠିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ମିଠି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି ଆଉ ଏହାଛଡ଼ା ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଆଙ୍କରିଂ କରିଥିବାର ଆପଣମାନେ ଦେଖିଥିବେ। ଆଉ ଏହାଛଡ଼ା ସେ ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ବାହାଘର ପରେ ମିଠି ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ବିଦେଶରେ ରହୁଥିବାର ନଜର ଆସିଛନ୍ତି। ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟର, ତେଣୁକରି ସେ ତାଙ୍କ ସ୍ୱାମୀଙ୍କ ସହିତ ସଫ୍ଟୱେର୍ କାମରେ ତାଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୀର୍ଘ 15 ବର୍ଷ ହେବ ସେ ଦୂରେଇ ରହିଛନ୍ତି। ତାହେଲେ ଏହାରି ମଧ୍ୟରେ ମିଠିଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ବା ମିଠି ମା ହୋଇଯାଇଛନ୍ତି। ତାହେଲେ ମା ହେବାର ଖୁସି ସେ ତାଙ୍କ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ତ ମିଠିଙ୍କର ଗତ ଦିନମାନଙ୍କରେ ଅଭିନୟ, ଏକ୍ସପ୍ରେସନ୍ ଓ ନାଚଗୁଡ଼ିକ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଦର୍ଶକମାନେ ଭୁଲି ନାହାନ୍ତି। ତାହେଲେ ଗତ ଦିନମାନଙ୍କରେ ମିଠି ପ୍ରାୟ 200ରୁ ଅଧିକ ଆଲବମ୍ରେ ଅଭିନୟ କରିବା ଛଡ଼ା 30ରୁ ଅଧିକ ରିଆଲିଟି ଶୋରେ ବି ମଧ୍ୟ ଆଙ୍କରିଂ କରିସାରିଥିଲେ। ଆଉ ଏଛଡ଼ା ତାଙ୍କର 2ରୁ 3ଟି ଓଡ଼ିଆ ଫିଲ୍ମରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ମିଠି ବର୍ତ୍ତମାନ ସମୟରେ ମା ହୋଇଯାଇଛନ୍ତି ଆଉ ମା ହେବାର ଖୁସି ସେ ତାଙ୍କ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଆଉ ତାଙ୍କର ଗୋଟିଏ କୁନି ପୁଅଟିଏ ଜନ୍ମ ନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଠି କେମିତି ଲାଗୁଥିଲେ ଆଉ ତାଙ୍କ ଅଭିନୟ, ଏକ୍ସପ୍ରେସନ୍ ଓ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗୁଥିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।